ସ୍ୱାଦିଷ୍ଟ ଖାଦ୍ୟ ଦେଖିଲେ କାହାର ପାଟିରୁ ଲାଳ ନ ବାହାରେ ତାହା ପୁଣି ବୋଉ ହାତ ରନ୍ଧା। କୁହାଯାଏ ଯେ ଯାହା ନାହିଁ ଭୁବନେ ତାହା ରହିଛି ଉତ୍କଳ ବା ଓଡ଼ିଶା ପ୍ରାନ୍ତରେ। ଭୁବନେଶ୍ୱରର ରସୁଲଗଡ଼ଠାରେ ବୋଉ ହାତ ରନ୍ଧା ସୁସ୍ୱାଦୁ ନିରାମିଷ ରୋଷେଇର ଉଦ୍ଘାଟନ ହୋଇଯାଇଛି ନିକଟରେ। ବିନା ପିଆଜ ରସୁଣରେ ତିଆରି କରାଯାଉଥିବା ଏହି ରୋଷେଇର ନାମ ରଖାଯାଇଛି ବୋଉ ରୋଷେଇ। ଖୁବ୍ ସ୍ୱଳ୍ପ ଦାମରେ ଉପଲବ୍ଧ ହେଉଥିବା ଏହି ଖାଦ୍ୟପଦାର୍ଥ ଲୋକମାନଙ୍କର ମନପସନ୍ଦ ହୋଇପାରିବ ବୋଲି ଆଶା କରାଯାଉଛି। ଏହି ଖାଦ୍ୟପଦାର୍ଥ ପ୍ରସ୍ତୁତି ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଏଥିରେ ବ୍ୟବହୃତ ସାମଗ୍ରୀମାନ ସଂଗ୍ରହ କରାଯାଇଛି, ଯାହାର ସୁଗନ୍ଧ ମଧ୍ୟ ଆପଣମାନେ ଏହି ଖାଦ୍ୟରୁ ଜାଣିପାରିବେ। ଓଡ଼ିଶାର ଲୋକମାନେ ଭୀଷଣ ଖାଦ୍ୟପ୍ରିୟ ହୋଇଥିବାରୁ ତାହାକୁ ଆଖି ଆଗରେ ରଖି ଏହି ରୋଷେଇ କରାଯାଉଛି। ଭବିଷ୍ୟତରେ ବିଭିନ୍ନ କିସମର ମନଲୋଭା ଖାଦ୍ୟ ସାମଗ୍ରୀ ଆପଣମାନେ ଖୁବ୍ କମ୍ ମୂଲ୍ୟରେ ଏହି ଠିକଣାରେ ପାଇପାରିବେ। ନିଜର ମନ ମୁତାବକ ବୋଉର ରୋଷେଇ ପାଇଁ ଆପଣମାନେ ଜୟ ଗୋବିନ୍ଦ ଦାସ ବୋଉ ରୋଷେଇ, ହତପ୍ରସିଦ୍ଧ ଶାକାହାରୀ ଖାଦ୍ୟ, ତାହା ମଧ୍ୟ ବିନା ପିଆଜ ରସୁଣରେ ତିଆରି, ଇଟ୍ ହ୍ୱାଟ୍ କିପ୍ସ ୟୁ ହେଲ୍ଦି ବା ଖାଦ୍ୟ ଏପରି ଖାଆନ୍ତୁ ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର। ଆନନ୍ଦ ଭବନ, ରସୁଲଗଡ଼, ଭୁବନେଶ୍ୱର 751010, ମୋବାଇଲ 9040744989 ବା 9338812234 ଯୋଗାଯୋଗ କରନ୍ତୁ।